ଦେଖନ୍ତୁ, ଅର୍ଗସ୍ ତ ସବୁବେଳେ ନ୍ୟୁ ଇନୋଭେସନ୍ ଉପରେ ସବୁବେଳେ କନଫରେନ୍ସ କରେ ଏବଂ ଲୋକଙ୍କୁ ଦିଗ୍ଦର୍ଶନ ଦିଏ, କିନ୍ତୁ ଆଜି ଯେଉଁ କରୁଛି ଏଜୁକେସନ୍ ନେକ୍ସଟ, ଏଜୁକେସନ୍ ନେକ୍ସଟ ମାନେ ଫ୍ୟୁଚର ଏଜୁକେସନ୍ କ'ଣ ହେବ? ଏଜୁକେସନ୍ ନେକ୍ସଟ ଇଜ୍ ଫର୍ ଜେଡ୍ ଜେନେରେସନ୍। ଜେଡ୍ ଜେନେରେସନ୍ କେଉଁମାନେ? ଯେଉଁମାନେ 1995ରେ ଜନ୍ମ ନେଇଛନ୍ତି, ଯେଉଁ ପିଲାମାନେ ଦେ ହାଭ୍ ବର୍ନ ୱିଥ୍ ଟେକ୍ନୋଲୋଜି, ସେମାନେ ଟେକ୍ନୋଲୋଜିକୁ ହାତରେ ନେଇକି ଜନ୍ମ ହୋଇଛନ୍ତି, ସେମାନଙ୍କୁ ଜେଡ୍ ଜେନେରେସନ୍ କହୁଛନ୍ତି। ତେଣୁ ଏଇ ଯେଉଁ ଏଜୁକେସନ୍ ନେକ୍ସଟଟା ଜେଡ୍ ଜେନେରେସନ୍, ଯାହା ଭାରତ ଯେତେବେଳେ ବର୍ତ୍ତମାନ ନ୍ୟୁ ଏଜୁକେସନ୍ ପଲିସି 2020-35 ବର୍ଷ ପରେ କରିଛି, ତାକୁ ଅର୍ଗସ୍ କେମିତି ଫର୍ଦର ଟେକ୍ଓଭର କରୁଛି? ମାନେ ଏବେ ଆସୁଛି ପେପରଲେସ୍ ଅଫିସ, ଏବେ ଆସୁଛି ମାନେ କ୍ଲାସଲେସ୍ ଏଜୁକେସନ୍, ମାନେ ଯିଏ କ୍ଲାସ୍କୁ ପିଲାମାନେ ଯିବା ଦରକାର ନାହିଁ, ସେମାନେ ଭର୍ଚୁଆଲ ରିଆଲିଟି ମାଧ୍ୟମରେ, ଇ ଏଜୁକେସନ୍ ମାଧ୍ୟମରେ ବିଭିନ୍ନ ପ୍ରକାର ତଥ୍ୟ ପାଇବେ, ବିଭିନ୍ନ ପ୍ରକାର କ୍ଲାସ୍ ନେବେ। କିନ୍ତୁ ଯେତେବେଳେ ତାଙ୍କ ଡାଉଟ୍ କ୍ଲିୟରାନ୍ସ ହେବ ଏବଂ ଇନୋଭେଟିଭ୍ ଥଟ୍ ଆସିବ, ସେତେବେଳେ ସେମାନେ କ୍ଲାସ୍କୁ ଯିବେ। ଏଇଟା ହେଉଛି ମାନେ ନେକ୍ସଟ ଜେନେରେସନ୍, ଏବଂ ଯାହାର ଯେଉଁ ଟ୍ୟାଲେଣ୍ଟ ଥିବ, ଯେ ଭାରତର ମାନେ ଗ୍ରାମରୁ ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଯିଏ ଯେଉଁ ଜାଗାରେ ଥାଉ, ତା'ର ଇନହରେଣ୍ଟ ଯେଉଁ ଟ୍ୟାଲେଣ୍ଟ ଥିବ, ତାକୁ ନ୍ୟୁ ଏଜୁକେସନ୍ ପଲିସି ପ୍ରସ୍ଫୁଟିତ କରିବ ଏବଂ ବିଶ୍ୱ ଦରବାର ପହଞ୍ଚାଇବ। ତେଣୁ ଅର୍ଗସ୍ର ଏଇ ଯେଉଁ ଯୋଜନା, ଏଇ ଯେଉଁ କନଫରେନ୍ସ ଆଜି ହେଉଛି, ନିଶ୍ଚୟ ଭାରତବର୍ଷରେ ଏବେ ବିପ୍ଳବ ସୃଷ୍ଟି କରିବ ଏବଂ ସମସ୍ତ ଗ୍ରାସରୁଟ୍ ଲେଭେଲ୍କୁ ସେ ଏଜୁକେସନ୍କୁ ନେଇପାରିବ, ଆୱାରନେସ୍ ନେଇପାରିବ, ସେଇଟା ଆଶା କରୁଛି।